यात्रा टिकेट दाम को नहीं दर्शक देवता असंतुष्ट। जय जगन्नाथ। नमस्कार, मु संतोष कुमार टिके कथा यूट्यूब चैनल रो आज सांध्य आलोचना को आपण मानक स्वागत करूछि। ଆମର ଆଜିର ଆଲୋଚନାର ବିଷୟବସ୍ତୁ ଚଳିତ ଯାତ୍ରା ବର୍ଷରେ ଯାତ୍ରା ଟିକେଟ୍ ଦରକୁ ନେଇ ଯାତ୍ରାପ୍ରେମୀ ଦର୍ଶକ ଦେବତା କେତେ ମାତ୍ରାରେ ସନ୍ତୁଷ୍ଟ ଆଉ ଅସନ୍ତୁଷ୍ଟ। ବର୍ତ୍ତମାନ ସମୟରେ ଯାତ୍ରା ଟିକେଟ୍ ଯାହାକି 200 ରୁ 250 ଟଙ୍କା ମଧ୍ୟରେ ରହିଛି ଯାତ୍ରା ଟିକେଟ୍ ଦର, ସ୍ଥଳ ବିଶେଷରେ ପ୍ରଥମ ଲାଇନ୍ର ଟିକେଟ୍ 300 ଟଙ୍କା ମଧ୍ୟ ରହିଛି। ଏଇ ଦରକୁ ନେଇ ଯାତ୍ରା ଦର୍ଶକମାନଙ୍କର ବହୁ ଅଭିଯୋଗ ରହିଛି। ସେମାନେ ଏତେ ପଇସା ଖର୍ଚ୍ଚ କରି ଯାତ୍ରା ଦେଖିବାରୁ ବଞ୍ଚିତ ହେଉଛନ୍ତି। ଇଚ୍ଛା ଥିଲେ ବି ପାଞ୍ଚ ରାତି ଯାତ୍ରା ଦେଖିବା ପାଇଁ ସେମାନେ ବାଧ୍ୟ ହୋଇ ନିଜର ବଜେଟ୍ ଅନୁସାରେ ଗୋଟିଏରୁ ଦୁଇଟି ରାତି ଯାତ୍ରା ଦେଖିବାରେ ସକ୍ଷମ ହେଉଛନ୍ତି। କେବଳ ଯାତ୍ରା ଟିକେଟ୍ ଦର ନୁହେଁ, ତା ମଧ୍ୟ ରହିଛି ଟିକେଟ୍ ଦାମ ରହୁଛି 200 ରୁ 250 ଟଙ୍କା। ଗାଡ଼ି ଷ୍ଟାଣ୍ଡରେ ଯେଉଁ ମୋଟରସାଇକେଲ କିମ୍ବା ସାଇକେଲ ରଖୁଛନ୍ତି ତାର ଦାମ ରହିଛି 20 ଟଙ୍କା। ଭିତରେ ପାଣି ବୋଟଲ ନିହାତି ପ୍ରୟୋଜନ ରହିଛି, ଯେହେତୁ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପ୍ରେକ୍ଷାଳୟ ମଧ୍ୟରେ ଅବସ୍ଥାନ କରିବେ। ନିହାତି ଭାବରେ ଗୋଟିଏ ବୋଟଲ ପାଣି ବୋତଲ ଆବଶ୍ୟକତା ରହିଛି, ଯାହାର ଦାମ ମଧ୍ୟ 20 ଟଙ୍କା ରହିଛି। ଆଜି ଜଣେ ପାରିବାରିକ ହିସାବରେ ଜଣେ ନିଜର ପରିବାରକୁ ନେଇ ଯାତ୍ରା ଦେଖିବା ପାଇଁ ଯାଏ, ତାହେଲେ ସେ ବହୁ ଅର୍ଥ ବ୍ୟୟର ଶିକାର ହେଉଛି। ତେଣୁ ଏ ଦିଗରେ ସବୁ ସମୟରେ ଯାତ୍ରା ଦର୍ଶକମାନଙ୍କର ଅଭିଯୋଗ ରହିଛି ଯେ ଟିକେଟ୍ର ଦର କମ୍ କରାଯାଉ। ଯାତ୍ରା କମିଟିମାନେ ଯେଉଁ ସଫେଇ ଦିଅନ୍ତି, ତାଙ୍କ କମିଟିର ଯେଉଁ ଅସୁବିଧା ବିଷୟରେ କୁହନ୍ତି, ସେମାନେ କୁହନ୍ତି ଗୋଟିଏ ଯାତ୍ରା କମିଟି ଯେଉଁମାନେ କି ଯାତ୍ରା ପରିଚାଳନା କରିବା ପାଇଁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପରମିଶନ ଅର୍ଥାତ୍ ଯାତ୍ରା ପରିବେଷଣ ପାଇଁ ଯେଉଁ ଅନୁମତି, ଅନୁମତି ବିଭିନ୍ନ ବିଭାଗରୁ ଅନୁମତି ଆଣିବା ପାଇଁ ସେମାନଙ୍କୁ ବହୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ବିଦ୍ୟୁତକରଣ ପାଇଁ, ଅସ୍ଥାୟୀ ବିଦ୍ୟୁତକରଣ ପାଇଁ ସେମାନଙ୍କୁ ଅର୍ଥ ବ୍ୟୟ କରିବା ପାଇଁ ପଡ଼ିଥାଏ। ପ୍ରଚାର ପ୍ରସାର କରିବାରେ ସେମାନଙ୍କୁ ମଧ୍ୟ ଅର୍ଥ ବ୍ୟୟ କରିବା ପାଇଁ ପଡ଼ିଥାଏ। ଯାତ୍ରା ପ୍ରଯୋଜକମାନେ ମଧ୍ୟ ସଫେଇ ଦିଅନ୍ତି ଯେ ପ୍ରତ୍ୟେକ ବର୍ଷ ଆନୁଷ୍ଠାନିକ ଭାବରେ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି ଯାତ୍ରା ଅନୁଷ୍ଠାନ ପ୍ରଯୋଜକମାନଙ୍କର। କଳାକାରମାନଙ୍କର ଦରମା ବଢ଼ୁଛି, ଖାଇବା ପିଇବାର ଯେଉଁ ଅତ୍ୟଧିକ ମୂଲ୍ୟ ବୃଦ୍ଧି ଘଟୁଛି ସମାଜରେ, ପନିପରିବା ଠାରୁ ଆରମ୍ଭ କରି ମାଛ ମାଂସ ତେଲ ଲୁଣ ପର୍ଯ୍ୟନ୍ତ ସବୁକିଛିର ଖର୍ଚ୍ଚ ସେମାନଙ୍କୁ ବହନ କରିବା ପାଇଁ ପଡ଼ୁଛି। ସେମାନଙ୍କର ଖର୍ଚ୍ଚ ମଧ୍ୟ ବଢ଼ି ବଢ଼ି ଚାଲିଛି, ଯଦ୍ୱାରା ସେମାନେ ମଧ୍ୟ କମ୍ ଦରରେ ଯାତ୍ରା ଅନୁଷ୍ଠାନ ଯୋଗାଇବା ସମ୍ଭବ ହେଉନାହିଁ। ତେଣୁ ଏ ଦିଗରେ ଆପଣମାନଙ୍କର ମତ କ'ଣ ରହିବ? ଆପଣମାନେ ହେଉଛନ୍ତି ଦର୍ଶକ ଦେବତା, ଯାତ୍ରା ପ୍ରଯୋଜକ କୁହନ୍ତି, ଦର୍ଶକ ହେଉଛନ୍ତି ଆମର ଦେବତା, ଯାତ୍ରା କଳାକାରମାନେ ମଧ୍ୟ କୁହନ୍ତି ଆମେ ଦର୍ଶକ ହେଉଛନ୍ତି ଆମର ଦେବତା। କିନ୍ତୁ ସେ ଦର୍ଶକଙ୍କର ଯେ ଆଜି ଯେଉଁ ଅଭିଯୋଗ, ତାକୁ କେମିତି ସମାଧାନ କରାଯାଇପାରିବ? ତେଣୁ ଆମେ ଏ ବିଷୟରେ ଆମ ଯାତ୍ରାପ୍ରେମୀ ଦର୍ଶକ ଦେବତାଙ୍କ ଠାରୁ ମତାମତ ଆହ୍ୱାନ କରୁଛୁ, ଆଉ ସେଇ ମତାମତକୁ ସମୀକ୍ଷା କରି ଆମେ ପୁଣି ପରବର୍ତ୍ତୀ ସମୟରେ ଆଉ ଏକ ଏପିସୋଡ଼ରେ ଏ ବିଷୟରେ ଆଲୋଚନା କରିବୁ, ଆଉ ଦର୍ଶକ ଦେବତାଙ୍କର ଯେଉଁ ମତାମତ ଦେଇଥିବେ ତାକୁ ମଧ୍ୟ ସମୀକ୍ଷା କରିବୁ। ବର୍ତ୍ତମାନ ପାଇଁ ରହୁଛି, ପୁଣି କିଛି ନୂଆ କଥା ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।